ଯାଇ ପଡେ ପିଲା ସବୁ ଆସିଗଲେ ପିଲା ସବୁ ଆମର ଆଉ ଗୋଟେ ମେସ୍ରୁ ପିଲା ଆସିଗଲେ ଇଏ ଆମ ଲିଡର ଆଉଛନ୍ତି ଫାଷ୍ଟ ଲିଡର ଆସୁଛନ୍ତି ମୋ ଆଡୁ କିଏ ଦେଖନ୍ତୁ ମୁଁ ଆମ ଗାଁରେ ଦେଖେଇବି ପିଲା ଆସିଗଲେ ଚଢିଲା ପିଲା ଚଢିବେ ଦେଖା ଛୁଟି କରିଦେବା କଥା ନା ଆସିଗଲେ ପିଲା ସବୁ ଛୁଟି ହେଇନଥିଲା ହେଇନଥାନ୍ତା ପୁଣି ପଢାବେ ଗୀତ ପୁରେଇ ଦେବା ରିମିକ୍ସ କରିଦେବା ଆଗ ମଣ୍ଟୁ ପିଲା ସବୁ ଆସିଗଲେ ଚାଲନ୍ତୁ ଏଥର